ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ନଭେମ୍ବର 23 ଆରମ୍ଭ ହୋଇ 29 ଶେଷ ହେବ ବୋଲି ଘୋଷଣା କଲେ କଟକ ଜିଲ୍ଲାପାଳ। ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କୁ ଛୁଟିରେ ପଠାଇବା ପ୍ରସଙ୍ଗରେ କଂଗ୍ରେସର କର୍ମୀମାନେ ଗତକାଲି ୟୁନିଟ୍ 8 ଡିଏଭି ସ୍କୁଲଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ସିବିଆଇ ଅଫିସ୍ ସମ୍ମୁଖରେ ପହଞ୍ଚି ଜୋରଦାର ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକୁ ନିୟନ୍ତ୍ରଣ କରିଥିଲା। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି 23ତମ ଗଜଲକ୍ଷ୍ମୀ ପୂଜା। 1996 ମସିହାରୁ ଆରମ୍ଭ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା ଓଡ଼ିଶାର କଳା ଓ ସଂସ୍କୃତିକୁ ଧରି ହୀରାପୁର ଗଜଲକ୍ଷ୍ମୀ ପୂଜା ସମିତି ଆଜି 23 ବର୍ଷରେ ପଦାର୍ପଣ କରିଛି। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଅନ୍ତର୍ଗତ ଶ୍ରମିକ ଗଗନ ମୁଣ୍ଡା ହାଇଦ୍ରାବାଦର ଦାଦନ ଶବ ହୋଇ ଫେରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥିରୁ ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ଦାଦନ ରୋକିବାରେ ପ୍ରଶାସନ ପାରିବା ପଣିଆକୁ ପଦାରେ ପକାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ପାଳିତ ହୋଇଯାଇଛି। ଏହି ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନିଜର କଳାକୃତିକୁ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ଭାରତୀ ବିଦ୍ୟାପୀଠରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଓ ଗଞ୍ଜାମ ବ୍ଲକ ବିଡିଓ ଓ ମଣ୍ଡଳ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ପୁଣି ପେଟ୍ରୋଲ ଦର ଖସିଲା। ଗତ 8 ଦିନରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା ଓ ଡିଜେଲ ଲିଟର ପିଛା 1 ଟଙ୍କା ହ୍ରାସ ପାଇଥିଲା। ଦର ହ୍ରାସ ଯୋଗୁଁ ସାଧାରଣ ଖାଉଟିକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା କିଛି ଦିନ ଧରି ମଧ୍ୟ ଦର କମିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କର ଉତ୍ପତ୍ତି ବଢ଼ିବାରେ ଲାଗିଛି। କିଛିଦିନ ହେଲା ଶ୍ରୀଜୀଉଙ୍କ ଉଦ୍ଦିଷ୍ଟ ସାମଗ୍ରୀକୁ କାଟି ପକାଇବା ସହ ଶ୍ରୀଅଙ୍ଗ ପ୍ରତି ବିପଦ ସୃଷ୍ଟି କରୁଥିଲେ, ତେଣୁ ତୁରନ୍ତ ମୂଷା ଧରିବାକୁ ଜନ୍ତା ବସିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଆସନ୍ତା 30 ତାରିଖ ଯାଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ୍। ଢେଙ୍କାନାଳରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ହାତୀପଲ ରେଲୱେ ଟ୍ରାକ୍ ପାରି ହେଉଥିବା ବେଳେ ବିଦ୍ୟୁତ୍ ତାର ଆଘାତରେ ଆସି 7ଟି ହାତୀର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜିଠାରୁ ବିଜେପିର 3 ଦିନ ଧରି ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାର ବିରୋଧରେ ବିଜେପି ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଛି। ଖୋର୍ଦ୍ଧାରେ ଘଟିଛି ଏକ ଅଭାବନୀୟ ଘଟଣା। ନୂଆ ମେଡିକାଲ ପାଖରେ ଥିବା ଏକ ଭଡ଼ା ଘରୁ ମାନସ ଦାସଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଖୋର୍ଦ୍ଧା ଟାଉନ ପୋଲିସ। ପାରିବାରିକ କଳହକୁ ନେଇ ଏହି ଘଟଣା ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି। ମୟୂରଭଞ୍ଜ ଜିଲ୍ଲା ନବରଙ୍ଗପୁର ପଞ୍ଚାୟତ ସମିତି ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ରୀତା ଡାଙ୍ଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର କଲେଜ ଛକ ନିକଟରେ ଓଲଟିଲା 407 ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ହେଲ୍ପର। ଚାଉଳ ବୋଝେଇ ଗାଡ଼ିଟି କରଞ୍ଜିଆରୁ ଟାଟା ଅଭିମୁଖେ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ପୁନେରେ ଖେଳାଯିବ। ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।